ଏବଂ ଚଉତିଶା ଆମର କଳସା ଚଉତିଶା ଠାରୁ ଓଡ଼ିଆ ଚଉତିଶାର ଲେଖା ଆରମ୍ଭ ଏବଂ କଳସା ଚଉତିଶାକୁ ଓଡ଼ିଆ ଗୀତି କବିତାର ପ୍ରଥମ କବିତା ମଧ୍ୟ କୁହାଯାଇପାରେ। ସେଥିପାଇଁ କଳସା ଚଉତିଶା ଏବଂ କଳସା ଚଉତିଶାର କଳସା ବୃତ୍ତ ଓଡ଼ିଶାରେ ଏତେ ଲୋକପ୍ରିୟ ହେଲା ଯେ ତା ପାଇଁ ଗୋଟିଏ ସ୍ୱତନ୍ତ୍ର କଳସା ବାଣୀ ସୃଷ୍ଟି ହେଲା ଯାହାକୁ କି ସାରଳା ଦାସ ମଧ୍ୟ ଗ୍ରହଣ କରିଛନ୍ତି। কাহু বারে বারে তুমার পিত
ଭଳି।